ଦେଖନ୍ତୁ ବାଲେଶ୍ୱରରେ ମାଆଙ୍କର ଆଗମନ ଠୁ ଆରମ୍ଭ କରିକି ପୁରା ବାଲେଶ୍ୱରରେ ମାଆଙ୍କର ମେଲାଣି ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା ପ୍ରଥମେ କରୁଛୁ। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେତେ ବାଲେଶ୍ୱର ସହର ଗ୍ରାମାଞ୍ଚଳରେ ମେଢ଼ ହେଇଛି, ସବୁ ମେଢ଼ ଗୁଡ଼ିକ ଦଶହରା ପରେ ମେଲାଣି ନେବେ। ଏବେ ଆମେ ଆଜିମାବାଦରେ ଅଛୁ, ଏଠି ଏତେ ସୁନ୍ଦର ମାଆଙ୍କର ପ୍ରତିମୂର୍ତ୍ତି ଆଉ ପୂଜା ଅର୍ଚ୍ଚନା ଚାଲୁଛି। ମୁଁ କମିଟି ମେମ୍ବର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ ଆପଣଙ୍କ ମାଧ୍ୟମରେ ମାଆଙ୍କ ପାଦ ପଦ୍ମରେ ପ୍ରାର୍ଥନା କି ମାଆ ବାଲେଶ୍ୱରବାସୀଙ୍କ ଉପରେ କୃପା ବୃଷ୍ଟି କରନ୍ତୁ, ଆଉ ଏଥରର ଶାରଦୀୟ ପୂଜା ସମସ୍ତଙ୍କ ପାଇଁ ଭଲରେ କଟୁ।